କୋଟିଆରେ ସଫଳ ହେଲାନି ଆନ୍ଧ୍ର ଷଡ଼ଯନ୍ତ୍ର, ନାମାଙ୍କନ ପ୍ରତ୍ୟାହାର କଲେ ଓଡ଼ିଶା ପ୍ରାର୍ଥୀ। ବିବାଦୀୟ କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା ସରିଛି। କୋଟିଆରେ ଥିବା ତିନୋଟି ଗାଁକୁ ତିନୋଟି ପଞ୍ଚାୟତ ଘୋଷଣା କରି ତ୍ରିସ୍ତରୀୟ ସରପଞ୍ଚ ନିର୍ବାଚନ ପାଇଁ ଚଳିତ ମାସ 13 ତାରିଖରେ ଆନ୍ଧ୍ର ସରକାର ନିର୍ବାଚନ କରିବେ। ତିନୋଟି ପଞ୍ଚାୟତରୁ ଦୁଇଟି ପଞ୍ଚାୟତରେ ନିର୍ବାଚନ ନକରି ସରପଞ୍ଚ ଚୟନ ହୋଇଥିବା ସୂଚନା ମିଳିଛି। ଜାନିଗୁଡ଼ା ଗାଁରୁ ସରପଞ୍ଚ ପାଇଁ ନାମାଙ୍କନ ଭରିଥିବା ଜଣେ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ଦୁଇଟା ଝିଅ ଅଛି, ହେଲେ ତାକୁ ପାଠ ପଢ଼ାଇବି ବୋଲିକରି ଏଟା କଲି, ହେଲେ ଓଡ଼ିଶାରେ ତ ଆଗରେ ବେଶୀ କଷ୍ଟ କରିଛି ବୋଲିକରି ଆନ୍ଧ୍ର ନାମିନେସନ କରିକି ମୁଇଁ ସିଆଡ଼େ ଯିବି, ଯାଇକରି ମୋର ପିଲା ଛୁଆମାନଙ୍କୁ ସିଆଡ଼େ ପଢ଼ାଇବି ବୋଲି କଟା କଲି। ତାପରେ 150 କୋଟି ଟଙ୍କା ଆସିଲା କାମ ଜିପିକୁ, ତାପରେ ସେଠି ଗୋଟେ ହେଲ୍ପର କି ତାପରେ ଗୋଟେ ସୁଗ୍ରବାଜ ସିଷ୍ଟମରେ ବି ଆମକୁ କାମ ଯାକ ମିଳିଲାନି, ସେଥିପାଇଁ ବୋଲିକରି ମୁଇଁ ଆନ୍ଧ୍ର ପାଇଁ ଆନ୍ଧ୍ର ଯିବି ବୋଲିକି ସେ ପ୍ଲାନିଂରେ ପକାଇଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ରାମ କାଡାମ, ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା, ପୂର୍ବତନ ସାଂସଦ ତଥା ବିଜେପି ନେତା ଜୟରାମ ପାଙ୍ଗି ପୁଣି ଥରେ କୋଟିଆ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି ଯେ ତୁରନ୍ତ ଏହାର ପ୍ରତିକାର କରାଯାଉ, କାରଣ ଇଏ ସୀମା ସୁରକ୍ଷା ରାଜ୍ୟ ସରକାର ଦାୟିତ୍ୱ ଏବଂ ରାଜ୍ୟ ସରକାର ଏଥିରୁ ହଟିପାରିବେନି। ଆମେ ମାନେ ମଧ୍ୟ ସମସ୍ତେ ଏଥିରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବୁ, କୌଣସି କାରଣ ନାହିଁ ଏଥିରେ ଦୁର୍ବଳ ହେବାର, ମୋର ପୁରା ବିଶ୍ୱାସ ଅଛି। ଶୀଘ୍ରାତିଶୀଘ୍ର ଓଡ଼ିଶା ସରକାର ଏହାର ପ୍ରତିକାର କରିବେ, ଏହି ନିର୍ବାଚନ ଅବୈଧ ହେବ ଏବଂ ରାଜ୍ୟ ସରକାର ଏହାକୁ ପ୍ରତିହତ କରିବା ଦରକାର। ମୁଁ ମଧ୍ୟ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଆଉ ଆଲୋଚନା କରିବା ପାଇଁ ନିଷ୍ପତ୍ତି କରିଛି। ଆଲୋଚନା କରୁଛୁ, ଏକଜୁଟ ହୋଇଛୁ ଯେ ଆସନ୍ତା ଦିନ 13 ତାରିଖ ଦିନ ହେବାକୁ ଥିବା ନିର୍ବାଚନକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ, ଲୋକଙ୍କ ସହିତ ଆମେ ଆଲୋଚନା କରିବୁ, ତାଙ୍କୁ ବିଶ୍ୱାସରେ ନେବୁ ଏବଂ ଭୋଟ ଗ୍ରହଣ କରିବାକୁ ଦେବୁ ନାହିଁ, ଏବଂ ତତ୍ସଙ୍ଗେ ସେମାନେ କିପରି ଭାବରେ ସରକାରଙ୍କ ଠାରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚିତ ଭାବେ ଯାହା ଜଣାପଡ଼ୁଛି ଏଇଠି ଲୋକଙ୍କ ବର୍ତ୍ତମାନ ଆନ୍ଧ୍ର ଯଦି ଆସ୍ତେ ଆସ୍ତେ ମାଡ଼ି ଆସିଲାଣି, ମୋତେ ନିର୍ବାଚନ କରିବା ପାଇଁ ବର୍ତ୍ତମାନ ଲୋକଙ୍କ ମତ ନେବା ପାଇଁ ଯୋଜନା କରୁଛି, ଏଇଟାକୁ ସହିତ ଆମେ ଯଦି ଇଏ ମତଟାକୁ ଯଦି ସେମାନେ ନେଇଯିବେ ତାହେଲେ ଇଏ ଅଞ୍ଚଳକୁ ମାଡ଼ିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆମେ ଚେଷ୍ଟା କରିବାକୁ ପଡ଼ିବ ଆମର ଯେଉଁ ବର୍ତ୍ତମାନ ଲୋକ ଚାହୁଁଛନ୍ତି ଓଡ଼ିଶାରେ ରହିବା ପାଇଁ, ଆଉ ଲୋକଙ୍କ ଜୀବନ ଜୀବିକା ଉପରେ ବର୍ତ୍ତମାନ ଏଇଠି ଲୋକ ବିକାଶ କଥାକୁ ମାନେ ବିରୋଧ କରୁନାହାନ୍ତି, କିନ୍ତୁ ଆମେ ବଞ୍ଚିବୁ କେମିତି? ବର୍ତ୍ତମାନ ନିହାତି ଦରକାର ଇଏ ଅଞ୍ଚଳର ମାନେ ଜୀବନ ଜୀବିକା ଉପରେ ସରକାର ଓଡ଼ିଶା ସରକାର ଧ୍ୟାନ ଦେବେ। କୋଟିଆ ବିବାଦ ଆଜିର ନୁହେଁ, 1968 ମସିହାରୁ ଲାଗି ରହିଛି ଏ ବିବାଦ। ପରିସ୍ଥିତିକୁ ଦେଖି ଜିଲ୍ଲାପାଳ କହିଛନ୍ତି ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ଆନ୍ଧ୍ରର ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରାଯାଉଥିବା ସେ କହିଛନ୍ତି। ଏ ବିଷୟରେ ମୁଁ କହିଲି, ସେଇଟା ବର୍ତ୍ତମାନ ଆଲୋଚନା ଚାଲିଛି, ସେଇଟା ଆଡଭୋକେଟ୍ ଜେନେରାଲଙ୍କ ସଙ୍ଗେ ଡିସ୍କସନ୍ ଚାଲିଛି, ତା ଉପରେ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ସେଇଟା ଖୁବ୍ ଶୀଘ୍ର ଜଣାଯିବ ଏବଂ ସେହି ଅନୁସାରେ ଆମେ ତ୍ୱରାନ୍ୱିତ କରିବୁ। ବିବାଦୀୟ କୋଟିଆର ତିନୋଟି ଗାଁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ସାଲୁର ମଣ୍ଡଳ ପକ୍ଷରୁ ବିଜ୍ଞପ୍ତି ହୋଇଛି। ସାଲୁର ମଣ୍ଡଳ ଅଧୀନରେ ତିନୋଟି ପଞ୍ଚାୟତ ତଳ ଗଞ୍ଜେଇପଦର ଫଗୁଣ ସିନେରୀ ଓ ଫାଟୁ ସିନେରୀର ନାଁ ବଦଳାଇ ତଳ ଗଞ୍ଜେଇ ପଦରକୁ ଗଞ୍ଜେଇ ବାଦ୍ରା, ଫାଟୁ ସିନେରୀକୁ ପାଙ୍ଗୁଲ ଚେନୁର ଓ ଫଗୁଣ ସିନେରୀର ନାଁକୁ ପାଟୁ ଚେନୁର କରି ସେଠାରେ ନିର୍ବାଚନ କରୁଛନ୍ତି। ଆସନ୍ତା 13 ଓ 16 ତାରିଖରେ 2ଟି ପର୍ଯ୍ୟାୟରେ ହେବ ଭୋଟ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।